ପ୍ରତି ସମର୍ଥନ କରିବା ନ କରିବା ତ ଯେଉଁମାନେ ସମର୍ଥନ କରିବେ ସେମାନେ ବାବଦରେ ଟିପ୍ପଣୀ ଦେଇପାରିବେ। ଆମେ ତ ପୁରା ହାଉସ୍କୁ ନିବେଦନ କରିଥିଲୁ ଯେ ଇଏ ବିଲ୍କୁ ସମସ୍ତେ ସମର୍ଥନ କରନ୍ତୁ। କିଛି ଲୋକ କଲେ, କିଛି ଲୋକ କଲେ ନାହିଁ, କିଛି ଲୋକ ଗୃହଟାକୁ ଅବରୋଧ କଲେ, ଯେମିତି କାର୍ଯ୍ୟ ହୋଇପାରିବନି। ତେଣୁ ବିଜେଡ଼ି ଇଏ ବିଲ୍କୁ ସମର୍ଥନ ଜ୍ଞାପନ କରିବାଟା ବାବଦରେ ଟିପ୍ପଣୀ ସେମାନେ ବେଟର ଦେଇପାରିବେ। ନାସ୍ତା ପ୍ରସ୍ତାବର ଚର୍ଚ୍ଚା ହେବ, 8-9 ଦୁଇ ଦିନ ଧରିକି ଚର୍ଚ୍ଚା ହେବ ଏବଂ ଅଗଷ୍ଟ 10 ଦିନ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ମଧ୍ୟ ହେବ। ଯଦି ସ୍ୱାଭାବିକ ଭାବରେ ଗୃହ ଚାଲେ ତାହେଲେ ଏ ଅନାସ୍ଥା ପ୍ରସ୍ତାବକୁ କିଏ ସମର୍ଥନ କରିବ, କିଏ ବିରୋଧ କରିବ ଜଣାପଡ଼ିବ। ଯେଉଁମାନେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବେ, କାହିଁକି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁଛନ୍ତି ସେମାନେ କହିବେ, ଆଉ ଯିଏ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ସ୍ୱାଭାବିକ ଭାବରେ ସେ କାହିଁକି ବିରୋଧ କରୁଛି କହିବ। ଆଉ ରହିଲା ବିଜୁ ଜନତା ଦଳ କଥା। ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କର ବିଗତ 9 ଭିତରେ ଓଡ଼ିଶା ପାଇଁ ଯେଉଁ ଅନୁଦାନ ଏବଂ ଯେଉଁ ସାହାଯ୍ୟ ଏବଂ ରାଜକୋଷ ଖୋଲି ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ସେଥିରେ ସେମାନେ ଅନାସ୍ଥା ପ୍ରସ୍ତାବକୁ କେଉଁ ମୁହଁରେ ସମର୍ଥନ କରିବେ? ଦେଖାଯାଉ 8-9 ଚର୍ଚ୍ଚା ହଉ, ତେଣୁ 8-9 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନାଇଁ, ସେମାନେ କ'ଣ କହିଲେ ଏବଂ କାହିଁକି କହିଲେ ପ୍ରକୃତରେ ସବୁ ପ୍ରଶ୍ନର ଉତ୍ତର ସେମାନେ ଦେବେ, କିନ୍ତୁ ଗୋଟିଏ କଥାରେ ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହେଁ, ଯିଏ ସଂସଦ ଚାଲିଲେ ହିଁ ସରକାରଙ୍କର ବାବଦରେ ଆଲୋଚନା ହୋଇପାରିବ, ସମାଲୋଚନା ହୋଇପାରିବ। ଯଦି ସଂସଦକୁ ଚଳେଇ ଦେବା ନାହିଁ ଏବଂ ଗୃହକୁ ଅବରୋଧ କରିବା ତାହେଲେ ସରକାର ବାବଦରେ ନା ଚର୍ଚ୍ଚା ହୋଇପାରିବ, ନା ଆଲୋଚନା ହୋଇପାରିବ, ନା ସମାଲୋଚନା ହୋଇପାରିବ। କିଏ ଆମେ ଟ୍ରେପ୍ ପକେଇ ନାହୁଁ, କିଏ ନିଜେ ଟ୍ରେପ୍ କରି ତିଆରି କରିବ ଏବଂ ନିଜ ଟ୍ରେପ୍ରେ ନିଜେ ପଡ଼ିବ, ଯେମିତି କହନ୍ତି ନିଜ ଜାଲରେ ନିଜେ ପଡ଼ିଗଲା। ଯଦି ଆଜି ନୁହଁ, ବଜେଟ୍ ଅଧିବେଶନ ସମୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ସମୟରେ ଆଦୌ ଗୃହକୁ ଚଳେଇ ଦେଲେ ନାହିଁ, ସେ ସମୟରେ କ'ଣ ଭାରତୀୟ ଜନତା ପାର୍ଟି ଜାଲ ବିଛେଇଥିଲା? ମୋତେ ଲାଗୁଛି ଜାଲ ବି ବିରୋଧୀଙ୍କର ଏବଂ ଜାଲରେ ପଡ଼ିବାର ସ୍ୱଭାବ ଏବଂ ଚରିତ୍ର ମଧ୍ୟ ବିରୋଧୀ ଦଳ। ଆମେ ତ କହୁଛୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସେ କ୍ରମରେ ପ୍ରଧାନମନ୍ତ୍ରୀ ବାରମ୍ବାର ଏ କଥା କହିଥାନ୍ତି ଯେ ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ କହିଲେ ଦଳ ମତ ନିର୍ବିଶେଷରେ ଦେଶର ପ୍ରଧାନମନ୍ତ୍ରୀ, ଦେଶର କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଇଏ ସମସ୍ତଙ୍କୁ ନେଇକି ଟିମ୍ ଇଣ୍ଡିଆ। ତେଣୁ ଇଏ ଟିମ୍ ଇଣ୍ଡିଆର ତତ୍ତ୍ୱରେ ଯିଏ ସାମିଲ ହେବ ହେବ, ଯିଏ ସାମିଲ ନ ହେବ ନ ହେବ। ରାଜନୀତିକ ଲଢ଼େଇ ଭିନ୍ନ ଜାଗାରେ, ଦେଶର ବିକାଶ ଭିନ୍ନ ଜାଗାରେ। ତେଣୁ ବିଜୁ ଜନତା ଦଳ ସାଙ୍ଗରେ ଭବିଷ୍ୟତରେ କେବେ ଭାରତୀୟ ଜନତା ପାର୍ଟିର କୌଣସି ମେଣ୍ଟ କରିବାର ସମ୍ଭାବନା ନାହିଁ, 1% ମଧ୍ୟ ନାହିଁ। ସେମାନେ ଯଦି ଭାବୁଥିବେ, ଭାବିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେମାନେ ଲେଖି ରଖିଥାନ୍ତୁ ଓଡ଼ିଶା ଭାଜପାର ଯେଉଁ 9 ଅନୁଭବ ଏବଂ ଅନୁଭୂତି ମେଣ୍ଟରେ ରହିକରି ବିଜୁ ଜନତା ଦଳ ସାଙ୍ଗରେ, ଭବିଷ୍ୟତରେ ସେ ଭୁଲର ପୁନରାବୃତ୍ତି ହେବ ନାହିଁ। ଦେଖନ୍ତୁ, ସମଦୂରତା କଥା ସେମାନେ କହୁଛନ୍ତି ଏବଂ ଗଣମାଧ୍ୟମ ତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣ ସେ ସ୍କେଲଟା ଧରିକି ଯାଆନ୍ତୁ, କାହାଠାରୁ କେତେ ଦୂରରେ ଆପଣମାନେ ମାପିପାରିବେ? ମୁଁ ମାପିବା ପାଇଁ ମୋ ପାଖରେ ସମୟ ନାହିଁ ଯେ କେତେ ସମଦୂରତା ସେମାନେ ମେଣ୍ଟେନ୍ କରୁଛନ୍ତି। ହଁ, ଗୋଟିଏ କଥା ନିଶ୍ଚିତ କଥା ଯେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସାଙ୍ଗରେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ତାଳ ଦେଇପାରୁନାହିଁ। ଯଦି ତାଳ ଦେଇପାରିଥାନ୍ତେ ଏବଂ ଓଡ଼ିଶାର ବିକାଶ ପାଇଁ ନୂଆ ନୂଆ ପ୍ରସ୍ତାବ ଆଣିପାରୁଥାନ୍ତେ ଏବଂ ଯେଉଁ ଅନୁଦାନ ଯାଉଛି ଓଡ଼ିଶାକୁ ତାକୁ ଯଦି ଠିକ୍ ସମୟରେ ଖର୍ଚ୍ଚ କରିପାରୁଥାନ୍ତେ ତାହେଲେ 25 ଭିତରେ ଯେଉଁ NDA ଯେଉଁ କାର୍ଯ୍ୟକାଳ କେନ୍ଦ୍ରରେ 1998-2004 ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏବଂ 2014-2019 ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହୋଇଥାନ୍ତା। ସହଯୋଗ ମଧ୍ୟ ନେଇପାରିଲେନି, ମାଗି ମଧ୍ୟ ପାରିଲେନି, ଦାବି ମଧ୍ୟ ଜଣାଇ ପାରିଲେନି। ନହେଲେ ଏ ବିଷୟରେ ମୋର ସ୍ପଷ୍ଟ ମତ ଯେ ବହୁ ସମୟରେ ଆମେ ଯେଉଁ ପ୍ରସ୍ତାବ ଦେଉ କେନ୍ଦ୍ରକୁ, ଯେହେତୁ ରାଜ୍ୟ ମାଧ୍ୟମରେ ସେଟା
ରୂପାନ୍ୟନ ହେବ, କ୍ରିୟାନ୍ୱୟନ ରାଜ୍ୟ ମାଧ୍ୟମରେ ହେବ, ସବୁବେଳେ ଆଗକୁ କୁହାଯିବ ରାଜ୍ୟରୁ ସୁପାରିଶ କରିକି ଆଣ, ରାଜ୍ୟ ସରକାର ସୁପାରିଶ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆଉ ଯେତେ ପଇସା ମୋର ନିର୍ବାଚନ ମଣ୍ଡଳୀରେ ଆସିଛି ବହୁ ନାହାନ୍ତି, କେବେ ବରଗଡ଼ ନୂଆପଡ଼ା ଭାୟା ପଦମପୁର ପାଇକମାଲର ଏମାନେ ଜମି ଅଧିଗ୍ରହଣ କରିକରି ରେଲୱେକୁ ହସ୍ତାନ୍ତର କରିବେ, କେବେ ହୀରାକୁଦ ଜଳଭଣ୍ଡାର ଉପରେ 300 କୋଟି ଟଙ୍କା ଅନୁଦାନ ପାଇଲା ପରେ 1.5 ବର୍ଷ ହୋଇଗଲା କାମ ଆରମ୍ଭ ହୋଇନି, ତେଣୁ ଅକ୍ଷମ ସରକାର, ଅପାରଗ ସରକାର, ଦିଶାହୀନ ସରକାର, ଦୃଷ୍ଟିହୀନ ସରକାର, ଏମାନଙ୍କ ଦ୍ୱାରା କିଛି ହେବ ନାହିଁ ଓଡ଼ିଶା। ନାଇଁ ଦେଖନ୍ତୁ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ତିନିଟା ପ୍ରଦେଶର ସାଂସଦମାନଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କଲେ ଏବଂ ସେ ବାର୍ତ୍ତା ପ୍ରକୃତରେ ସବୁ ସଂସଦର ଅଧିବେଶନ ସମୟରେ କରନ୍ତି, ଏହା ନୂଆ କଥା ନୁହଁ। କେବଳ ନିର୍ବାଚନ ବର୍ଷ ବୋଲିକରି ଆମର ଚିନ୍ତା ହେଉଛି ଯେ ପ୍ରଧାନମନ୍ତ୍ରୀ ଅଧିକ କିଛି କହିଲେ କି, ପ୍ରଧାନମନ୍ତ୍ରୀ ଗୋଟିଏ କଥା ସବୁବେଳେ କୁହନ୍ତି, ସେଇଟା ହେଉଛି ବିକାଶର କଥା। ଦେଶର କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ପହଞ୍ଚିବାରେ କେମିତି ସାଂସଦମାନେ ସେତୁ ହୋଇପାରିବେ ଲୋକଙ୍କର ଏବଂ ସରକାରଙ୍କର ଭିତରେ, ବିକାଶର ଧାରାକୁ ତ୍ୱରାନ୍ୱିତ କରିପାରିବେ ଏବଂ ବିକାଶଟା ଗରିବରୁ ଗରିବ ଲୋକ ପାଖରେ ପହଞ୍ଚିପାରିବେ, ଏଇ ମନ୍ତ୍ର ସବୁବେଳେ ଦେଇ ଆସିଛନ୍ତି, କାଲି ମଧ୍ୟ ତାଙ୍କର ଏଇ ମନ୍ତ୍ର ଥିଲା। ହଁ, ନିଶ୍ଚିତ ଭାବରେ ନିର୍ବାଚନ ବର୍ଷଟା, ତେଣୁ ଆମେ ଚାହିଁବୁ ଯେ ଯେଉଁ ଗତିରେ ଆମେ ବିଗତ 4 ବର୍ଷରେ କାମ କରୁଥିଲୁ ସେ ଗତିଟାକୁ ଆହୁରି ଟିକିଏ ବଢ଼ାଇବା ପାଇଁ, ଗତିଶୀଳ ହେବା ପାଇଁ, ଗିଅର୍ ବଦଳିବା ପାଇଁ, ଏସିଲିଟର ଦବାଇବା ପାଇଁ ଏବଂ ଜୋର୍‌ରେ ବିକାଶର ଗାଡ଼ିଟାକୁ ଚଳାଇବା ପାଇଁ।